ଅନେକ ବ୍ୟକ୍ତିଙ୍କ ଶରୀରରେ କେଉଁଠାରେ ନା କେଉଁଠାରେ କଳା ଯାଇଥାଏ ଏବଂ ଏପରି କିଛି ବ୍ୟକ୍ତିଙ୍କର କିଛି ବିଶେଷ ଅଙ୍ଗରେ କଳା ଯାଇଥିଲେ ସେହି ବ୍ୟକ୍ତିଙ୍କୁ ଶୁଭ ଓ ଭାଗ୍ୟଶାଳୀ ବୋଲି କୁହାଯାଇଥାଏ। ତେବେ କିଛି ଏପରି ବିଶେଷ ଅଙ୍ଗରେ କଳା ଯାଇ ରହିବାକୁ, ଯେପରି ହାତରେ କଳା ଯାଇ ରହିବାକୁ ଲୋକେ କହିଥାନ୍ତି ଖୁବ୍ ଧନ ଅର୍ଜନ କରିବ, ଏହା ଏକ ସଂକେତ। ଆସନ୍ତୁ ଜାଣିବା କେଉଁ ଅଙ୍ଗରେ କଳା ଯାଇ ରହିଲେ କ'ଣ ହୋଇଥାଏ। ହାତରେ, ହାତ ପାପୁଲିରେ କଳା ଯାଇ ରହିଥିଲେ ସାମୁଦ୍ରିକ ଶାସ୍ତ୍ରରେ ଯେଉଁ ବ୍ୟକ୍ତିଙ୍କ ହାତରେ କଳା ଯାଇ ରହିଥାଏ ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଏପରି ମାନ୍ୟତା ରହିଛି କି ଏହି ବ୍ୟକ୍ତିମାନେ ପ୍ରତ୍ୟେକ କାର୍ଯ୍ୟରେ ଉନ୍ନତି କରିଥାନ୍ତି। ନାକରେ କଳା ଯାଇ, ଯେଉଁ ଲୋକଙ୍କର ନାକରେ କଳା ଯାଇ ରହିଥାଏ ସେମାନେ ଟିକେ ଅଧିକ ନଖରାମି ଦେଖାଇଥାନ୍ତି। ଏପରି ବ୍ୟକ୍ତିଙ୍କୁ ସାମାନ୍ୟ କଥାରେ ରାଗ ଆସିଯାଏ। ଏପରି ବ୍ୟକ୍ତି ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ଉଠରେ କଳା ଯାଇଥିଲେ, ଯେଉଁ ଲୋକଙ୍କର ଉଠେ କଳା ଯାଇ ରହିଥାଏ ସେମାନେ ବହୁତ ସୁନ୍ଦର ହୋଇଥାନ୍ତି ଏବଂ ଏପରି ବ୍ୟକ୍ତି ଶାନ୍ତ ସ୍ୱଭାବରେ ହୋଇଥାନ୍ତି। ଏହି ବ୍ୟକ୍ତିଙ୍କର କଥାରେ ମଧୁରତା ରହିଥାଏ। ପିଠିରେ କଳା ଯାଇ, ଯେଉଁ ବ୍ୟକ୍ତିଙ୍କର ପିଠିରେ କଳା ଯାଇ ରହିଥାଏ ସେମାନଙ୍କର ସ୍ୱଭାବ ଖୁବ୍ ରୋମାଣ୍ଟିକ ହୋଇଥାଏ। ଏହି ବ୍ୟକ୍ତିଙ୍କୁ ବୁଲାବୁଲି କରିବାକୁ ଖୁବ୍ ପସନ୍ଦ ହୋଇଥାଏ। ନାଭି ତଳେ କଳା ଯାଇ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିଙ୍କର ନାଭି ତଳେ କଳା ଯାଇ ରହିଥାଏ ସେମାନେ ଖୁବ୍ ଶୁଭ ହୋଇଥାନ୍ତି, ସବୁ କାର୍ଯ୍ୟରେ ସଫଳ ହୋଇଥାନ୍ତି। ଗୁଡ଼ରେ କଳା ଯାଇ ରହିଲେ, ଯେଉଁ ଲୋକଙ୍କର ଗୁଡ଼ରେ ଆଙ୍ଗୁଳିରେ କଳା ଯାଇ ରହିଥାଏ ଏପରି ବ୍ୟକ୍ତିଙ୍କ ପାଖରେ ଧନର ଅଭାବ ରହିନଥାଏ। ଏପରି ବ୍ୟକ୍ତିଙ୍କୁ ଖୁବ୍ ସୌଭାଗ୍ୟଶାଳୀ ହୋଇଥାନ୍ତି।